ନମସ୍କାର ସୌମ୍ୟ ମିତ୍ରା ପଣ୍ଡା। ମୁଁ ଆଜି ଯାଉଛି ମୁମ୍ବାଇ ରାଡିଏସନ୍ ଟ୍ରିଟମେଣ୍ଟ ପାଇଁ। ତ ଏବେ ଆମେ କଟକ ରେଲୱେ ଷ୍ଟେସନ୍ରେ ବସିଛୁ। ତ ମୋର ସମସ୍ତ ମୋର ଯେତେ ବି ଫ୍ରେଣ୍ଡ ଯେତେ ବି ଅଛନ୍ତି ମୋ ଓଡ଼ିଶାବାସୀ କି ବାହାରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ପ୍ଲିଜ୍ ମୋ ପାଇଁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବେ, ଆଉ ମୋତେ ଯେମିତି ବି ଫାଇନାନ୍ସିଆଲ ହେଲ୍ପ କରୁଛନ୍ତି ସେମିତି କରିବେ। ଆଉ ବାକି ରହିଲା ମୋ ପରିବାର ଘର ପର ଛାଡ଼ି ବହୁତ କଷ୍ଟ ହେଉଛି ଯିବାକୁ, ଆଉ ମୋ ହଜବେଣ୍ଡଙ୍କର ମୋର ଯାଉଛି, ତାଙ୍କ ଦେହ ବି ଭଲ ନାହିଁ। ଆଉ ମୋର ତ ବଡ଼ ପୁଅ ଜାଣିଛୁ କି ମୋ ବଡ଼ ଭଉଣୀ ଆପଣ ସବୁବେଳେ ଦେଖିଛନ୍ତି, ତ ସେମାନେ ମୋତେ ଛାଡ଼ିବା ପାଇଁ ଆସିଛନ୍ତି, ଆମେ ହଜବେଣ୍ଡ ୱାଇଫ୍ ଦେଖା ଯାଉଛୁ। ମୋର ଏତିକି ଅନୁରୋଧ ପ୍ଲିଜ୍ ମୋ ପାଇଁ ଅନୁରୋଧ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, କିଛି ଦିନ ବଞ୍ଚିଯାଏ। ତ ଶୁଣିଲେ ମାଆ କ'ଣ କହିଲା, ମାଆ ଯାଉଛି ରେଡିଏସନ୍ ନେବାକୁ ମୁମ୍ବାଇ, ଆଉ ଆମେ ତାକୁ ଛାଡ଼ିବାକୁ ଆଇଛୁ ମାଉସୀର ମୋର। ଆଉ ଆମେ ମାନେ ଚାହୁଁଛୁ ସବୁ ଓଡ଼ିଶାବାସୀ ଯେମିତି ମାଆ ସପୋର୍ଟରେ ଅଛନ୍ତି, ମାନେ ମାଆକୁ ସମସ୍ତେ ଏନକରେଜ୍ କରୁଛନ୍ତି ସେମିତି ଏନକରେଜ୍ କରୁଥାନ୍ତୁ, ଯେମିତି ମାଆ ସବୁବେଳେ ମାନେ ମୁମ୍ବାଇରେ ଥାଇକି ବି ସବୁ ଜିନିଷ ଜାଣିପାରୁ, ଆଉ ସେ ଖୁସିରେ ଖୁସିରେ ଭଲରେ ତା'ର ଟ୍ରିଟମେଣ୍ଟ କରିକି ଫେରି ଆସୁ ଏଠି।